ଆଜିର ଦିନରେ ଭଗବାନ ଧନନ୍ତରୀ ସମୁଦ୍ର ମଧ୍ୟରୁ ଅମୃତ କଳସ ଧରି ପ୍ରଘଟ ହୋଇଥିବାରୁ ଶ୍ରୀ ଧନନ୍ତରୀ ଜୟନ୍ତୀ ଆମେମାନେ ପାଳନ କରୁଛେ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ସେତେବେଳେ ଅନେକ ଧନରତ୍ନ ମିଳିଥିଲା ସେହି ସମୁଦ୍ର ମନ୍ଥନରୁ ଧନନ୍ତରୀ ଅମୃତ କଳସ ଧରି ଆବିର୍ଭାବ ହୋଇଥିଲେ ନାରାୟଣ ମୋହିନୀ ରୂପ ଧରି ଦେବତାମାନଙ୍କୁ ଅମୃତପାନ କରାଇଥିଲେ ଶରୀର ଆରୋଗ୍ୟ ନିମନ୍ତେ ଧନନ୍ତରୀଙ୍କୁ ପୂଜା କରାଯାଏ ଏହି ଦିନ ଅନେକ ସୁନା ରୂପା ହୀରା ଲୀଳା କିଣନ୍ତି ଶରୀର ଆଭୂଷଣ କରିବା ପାଇଁ କେହି କେହି ଘର ପାଇଁ ବର୍ତ୍ତନ ମଧ୍ୟ କିଣନ୍ତି ଘର ପାଇଁ ଶରୀର ପାଇଁ ଏସବୁ କିଣ କି ନ କିଣ ସେଥିରେ କିଛି ନାହିଁ କିନ୍ତୁ ଏହି ଦିନ ଗୃହରେ ଧନନ୍ତରୀଙ୍କର ପୂଜା କରିବା ଦରକାର ଶରୀର ଆରୋଗ୍ୟ ନିମିତ୍ତ କାରଣ ଧନନ୍ତରୀ ହେଲେ ଆୟୁର୍ବେଦର ଉତ୍ପାଦକ ଏହି ଦିନ ତାଙ୍କର ପୂଜା କଲେ ବର୍ଷ ସାରା ଶରୀର ଆରୋଗ୍ୟ ହୁଏ ଧନନ୍ତରୀଙ୍କୁ ପୂଜା କରିବାକୁ ହେଲେ ପୂର୍ବକୁ ମୁଖ କରି ଆସନ ପକାଇ ବସନ୍ତୁ ଆପଣଙ୍କ ସାମ୍ନାରେ ଗୋଟିଏ ପିଢ଼ା ପକାନ୍ତୁ ପିଢ଼ା ଉପରେ ଗୋଟିଏ ନାଲି କନା ପକାନ୍ତୁ ତା ଉପରେ ଧନନ୍ତରୀଙ୍କର ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ ଯଦି ଫଟୋ ମୂର୍ତ୍ତି ନଥାଏ ତାହେଲେ ଅରୁଆ ଚାଉଳ ରଖି ତା ଉପରେ ଗୋଟିଏ ଗୁଆ ବସେଇ ଦିଅନ୍ତୁ ମୁଣ୍ଡରେ ଗଙ୍ଗା ଜଳ ଛିଞ୍ଚି ଶରୀରକୁ ପବିତ୍ର କରନ୍ତୁ ଧନନ୍ତରୀଙ୍କୁ ପଞ୍ଚୋପଚାର ପୂଜା କରନ୍ତୁ ଯଦି ପୂଜା ମନ୍ତ୍ର ଜାଣିନାହାନ୍ତି ତେବେ ଓଙ୍ ଧନନ୍ତରୀ ନମ ଏହି ମନ୍ତ୍ର ପଢ଼ି ଆସନ ଧୂପ ଚନ୍ଦନ ଏସବୁ ଦିଅନ୍ତୁ ନୈବେଦ୍ୟ ମଧ୍ୟ କରନ୍ତୁ ପାଖରେ ଗୋଟିଏ ଅଖଣ୍ଡ ଦୀପ ଜାଳି ଦିଅନ୍ତୁ ସେହି ଦୀପଟି ଯେପରି ଦୀପାବଳି ଯାଏକେ ଜଳିବ ଧନନ୍ତରୀଙ୍କୁ ପ୍ରଣାମ କରି କୁହନ୍ତୁ ତୁମର ପୂଜାପାଠ କିଛି ଜାଣିନାହିଁ ମୁଁ ଭକ୍ତିରେ ତୁମକୁ ପ୍ରଣାମ କରୁଛି ମୋ ପରିବାରରୁ ରୋଗ କଷ୍ଟ ଦୂର ହେଉ ସାରା ବର୍ଷ ମୋ ପରିବାରରେ ସମସ୍ତେ ସୁଖୀ ରୁହନ୍ତୁ ଆଜିର ଦିନରେ ଅଖଣ୍ଡ ଜାଳିଲେ ଗୃହରୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ ଏହି ଦିନ ଯମ ଦୀପଦାନ ଥିବାରୁ ଏହି ଦିନ ଯମରାଜାଙ୍କ ଉଦ୍ଦେଶ୍ୟରେ ଦୀପଦାନ କଲେ ଅକାଳ ମୃତ୍ୟୁ ବିପଦରେ ଯେକୌଣସି କାର୍ଯ୍ୟ କରୁଥିଲେ ଅପମୃତ୍ୟୁର ଭୟ ଖଣ୍ଡନ ହୋଇଥାଏ ଏହି ତ୍ରୟୋଦଶୀ ତିଥିରେ ସନ୍ଧ୍ୟା ସମୟରେ ଘରୁ ବାହାରକୁ ବାହାରିବେ ଘରର ଡାହାଣ ପାର୍ଶ୍ଵରେ ଗୋଟିଏ ଚାରିମୁଖୀ ଦୀପଟିଏ ରଖିବେ ତା ତଳେ ଚାଉଳ ରଖିବେ ଯଦି ଘରେ ତମ୍ବା ପଇସା ଥାଏ ସେହି ଚାଉଳ ଉପରେ ରଖି ତାପରେ ଦୀପ ଜଳେଇବେ ସେହି ଦୀପରେ ତେଲ ଦେବେ ଆସନରେ ବସି ଦକ୍ଷିଣମୁଖା ହୋଇ ଦୀପ ଜଳାଇ ଦେବେ ଚନ୍ଦନ ଫୁଲ ଦେଇ ସେହି ଦୀପକୁ ପୂଜା କରିବେ କିଛି ମିଠା ଦୀପ ପାଖରେ ରଖିଦେବେ ଗୋଟିଏ ଗୋଟା ଫଳ ରଖିଦେବେ ଆଖିବୁଜି ଯମରାଜାଙ୍କର ଚଉଦ ନାମ ଜପ କରିଦେବେ ଯଦି ଜାଣିନାହାନ୍ତି ତେବେ ଓମ୍ ଧର୍ମ ରାଜା ନମ ଏହି ମନ୍ତ୍ରକୁ ଏଗାର ଥର ଜପ କରି ଦୀପ ଚାରି ପାଖ ଚାରିଥର ପରିକ୍ରମା କରି ଘରକୁ ଚାଲି ଆସିବେ ସେହି ଦୀପ ଆପେ ଆପେ ଲିଭିବ ଦ୍ୱିତୀୟ ଥର ତେଲ ଦେବେ ନାହିଁ କି ଜଳେଇବେ ନାହିଁ ତା ପରଦିନ ପୋଖରୀ ନହେଲେ ନଦୀରେ ବିସର୍ଜନ କରିଦେବେ ଏହି ଦିନ ଯମରାଜାଙ୍କୁ ଦୀପଦାନ କଲେ ଯମରାଜା ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି